ଜୟ ଜଗନ୍ନାଥ। ମଧ୍ୟାହ୍ନର ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ଆଜିର ଏହି କାହାଣୀଟି 100 ଶବ୍ଦର କାହାଣୀ ଶୃଙ୍ଖଳାର 21ତମ ଦିନର ଏକ ସୃଜନାତ୍ମକ ପ୍ରୟାସ। ଆଜିର ଗଳ୍ପର ଶୀର୍ଷକ ସେତୁ। ଏହି ଗଳ୍ପଟି ଦୁଇ ପିଢ଼ି ମଧ୍ୟରେ ଥିବା ଭାବନା ଓ ଜୀବନଶୈଳୀର ଭିନ୍ନତାକୁ ଏକ ସୁନ୍ଦର ସେତୁରେ ପରିଣତ କରିବାର ସନ୍ଦେଶ ଦେଇଥାଏ। ଆଉ ଡେରି କାହିଁକି, ଆସନ୍ତୁ ନା ଶୁଣିବା ଆଜିର ଗଳ୍ପ ସେତୁ। ଅଜା, ଆପଣ ସବୁ ଜିନିଷ ଅନଲାଇନରେ ଅର୍ଡ଼ର କରନ୍ତି ନାହିଁ କାହିଁକି? ରିୟା ହସି ହସି ପଚାରିଲା। ଅଜା ସ୍ନିଗ୍ଧ ହସ ସହ କହିଲେ, ତୁମେ ପଡ଼ୋଶୀଙ୍କ ସହ କଥା ହେବା ପରିବର୍ତ୍ତେ ସବୁବେଳେ ମେସେଜ କାହିଁକି କର? ରିୟା ସହାସ୍ୟ ବଦନରେ କହିଲା, ଏହା ହେଉଛି ଆମ ସମୟର ଶୈଳୀ। ଅଜା ଶାନ୍ତ ଭାବରେ କହିଲେ, ଆମ ସମୟରେ ବଜାରକୁ ଚାଲି ଚାଲି ଯିବା ମାନେ ଲୋକମାନଙ୍କ ସହ ମିଶିବା, ଖବର ନେବା ଓ ସମ୍ପର୍କକୁ ଜୀବନ୍ତ ରଖିବା। ରିୟା ଅଳ୍ପ ଭାବି କହିଲା, ତାହେଲେ ଆମେ ଦୁହେଁ କେହି ଭୁଲ ନୁହେଁ। ଭୁଲ କେଉଁଠି ରହିଲା? ଅଜା ମୁଣ୍ଡ ହଲାଇ କହିଲେ, ତୁ ସତ କହୁଛୁ। କେବଳ ଆମ ଦୁନିଆ ଭିତରେ ଭିନ୍ନତା ମୁଁ ଉପଲବ୍ଧି କରୁଛି। ତୁମ ଦୁନିଆ ଦ୍ରୁତ, ଆମ ଦୁନିଆ ଆତ୍ମୀୟ। ଯଦି ଆମେ ପରସ୍ପରକୁ ବୁଝିବା ଓ ଶିଖିବା, ତେବେ ଦୁହିଁଙ୍କ ଦୁନିଆ ଭଲ ହେବ। ସେହି ସନ୍ଧ୍ୟାରେ ରିୟା ଅଜାଙ୍କ ସହ ବଜାରକୁ ବୁଲି ବାହାରିଲା। ଉଭୟେ ଚାଲି ଚାଲି ବଜାରକୁ ଗଲେ। ରାସ୍ତାରେ ସେ ପୁରୁଣା ଲୋକମାନଙ୍କ ସହ ଅଜାଙ୍କ ଆତ୍ମୀୟ କଥାବାର୍ତ୍ତା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଘରକୁ ଫେରିବା ପରେ ଅଜା ନାତୁଣୀକୁ ଅନଲାଇନରେ ଜିନିଷ କିଣାକିଣି କିପରି କରାଯାଏ ଶିଖାଇବାକୁ ଅନୁରୋଧ କଲେ। ସେଦିନ ଦୁହିଁଙ୍କ ଦୁନିଆ ମଧ୍ୟରେ କୌଣସି ପ୍ରତିଦ୍ୱନ୍ଦ୍ୱିତା ନଥିଲା। ବରଂ ସେମାନେ ପରସ୍ପରକୁ ହାତ ମିଳାଇଲେ। ଦୁଇ ପିଢ଼ି, ଗୋଟିଏ ସେତୁ, ବୁଝାମଣା ଓ ସମ୍ପର୍କ। ଧନ୍ୟବାଦ ସମସ୍ତଙ୍କୁ।